ରାମଚନ୍ଦ୍ର ଲଙ୍କା ଜୟ କରିକି ଆସିଲା ପରେ କହିଲେ ଆମେ ତ ଲଙ୍କା ଜୟ କରିକି ଆସିଲେ, ରାବଣ ବଧ କରିକି ଆସିଲେ, ଆଜି ଗୋଟେ ବଡ଼ ଫିଷ୍ଟି କରିବା। ସବୁ ମାଙ୍କଡ଼ମାନେ ହଁ ମାରିଦେଲେ। ଯେ ଗୋଟେ ବଡ଼ ଫିଷ୍ଟି ହେଲା, ବିରାଟ ବଡ଼ ଫିଷ୍ଟି। ଶହ ଶହ ମାଙ୍କଡ଼, ଭାଲୁ ଫାଲୁ ସବୁ ମିଶିକି ବିରାଟ ବଡ଼ ପଡ଼ିଆରେ ରନ୍ଧା ବଢ଼ା ସବୁ ଚାଲିଲା। ଜବର ହେଲା, ରୋଷେଇବାସ ସବୁ ସରିଗଲା। ଗୁଲେଇକିନା ଚାରିକଡ଼ିଆ ସମସ୍ତେ ବସିଗଲା ପରେ ଆଗରୁ ଯେ ଆମର ଯେ ମାଂସ ଫାଂସ ହେଉଥିଲା, ସେତେବେଳେ ମାଂସ ଫାଂସ କିଛି ନାହିଁ, ସାଧା ତରକାରୀର ଫିଷ୍ଟି। ଯାହା ଡାଲି ହେଇଥିଲା, ମଟର ତରକାରୀ ହେଇଥିଲା, ଏଇର କିଛି ତରକାରୀ ଫରକାରୀ ସବୁ ହେଇଥିଲା। ଆଉ କଥା ହେଇଛି ସମସ୍ତଙ୍କୁ ଦିଆ ସରିଲା ପରେ ତାପରେ ଖାଇବା ଆରମ୍ଭ କରିବ। ଯାହା ହଉ ପତ୍ର ପଡ଼ିଗଲା, ଲୁଣ ଫୁଣ ସବୁ ଲାଗିଗଲା, ଭାତ ସବୁ ବଢ଼ା ହେଇଗଲା, ତରକାରୀ ସବୁ ବଢ଼ା ହେଇଗଲା। ବଢ଼ା ହେଇ ସାରିଲା ପରେ ଖାଇବା ଆରମ୍ଭ କଲେ। ସେଠି କହିଲେ ଏଥର ଖାଇବା ଆରମ୍ଭ ହଉ। ଖାଇବା ଆରମ୍ଭ ହେଲା। ମାଙ୍କଡ଼ମାନେ ସବୁ ଖାଇବା ଆରମ୍ଭ କରିଦେଲେ। ଖାଇସାରିଲା ଖାଇ ଚାଲିଛନ୍ତି। ହଠାତ୍ ଗୋଟେ ମାଙ୍କଡ଼ ଗୋଟେ ମଟରଟାକୁ ପାଟିକି ନେଉଥିଲା, ଚିପି ଦେଲାକୁ ଏକାଥରେ ଡେଇଁକି ପଳେଇଲା। ମଟରଟା ଡେଇଁକି ଯେମିତି ପଳେଇଲା, ମାଙ୍କଡ଼ ଭାବିଲା କିସ ମୋ ଠାରୁ କ'ଣ ସେ କ'ଣ ବେଶୀ ଜୋରରୁ ଡେଇଁପାରେ, ଏତେ ବାଟ ଡେଇଁକି ପଳେଇବ। ଗୋଟେ ମାଙ୍କଡ଼ କହିଲା ମୁଁ ଡେଇଁକି ସେ ମଟରକୁ ପାରେଇଦେବି। ଭାବିଲା ଏକାଥରେ ମାରିଲା ଥିଲା, ମଟରକୁ ପାରେଇ ଦେଲା। ସିଏ ଯେମିତି ଡେଇଁକି ପାରେଇଦେଲା, ତା କୋଡ଼ଟା ଥିଲା, ସିଏ ମାରିଲା ଫକ୍ କରିକି ତାକୁ ପାରେଇଦେଲା। ସେ କହିଲା ସିଏ ବି ପାରେଇଦେଲା, ତା କଡ଼କୁ ତ ଡେଇଁବା ଆରମ୍ଭ କଲେ। ଆଉ ଡେଇଁ ମୁଣ୍ଡ ନାଗିଗଲେ। କଥା କିସ କାହିଁକି ସବୁ ଡେଉଁଛନ୍ତି? ଖାଇବା ବନ୍ଦ କରିଦେଲେ, ସବୁ ଡେଉଁଛନ୍ତି କାହିଁକି? କହିଲା ହଁ କଥା କେହି ନ ବୁଝିକି ଜଣେ କହିଲା ରୁହ। ତାପରେ ସେଠି ଷ୍ଟପ୍ ହେଲା। ତାପରେ କହିଲେ କାହିଁକି ଜଣେ ଡେଇଁଲା କୁହ, ପ୍ରଥମେ କିଏ ଡେଇଁଲା? ସେ ମାଙ୍କଡ଼କୁ ଖୋଜି ଆସିଲେ, ଏଇ ମାଙ୍କଡ଼ଟି ଡେଇଁଲା। କହିଲା କାହିଁକି ଡେଇଁଲୁ? କହିଲା ଦେଖ ଆଜ୍ଞା, ଖାଇତେ ଦେଉଥିଲ, ଖାଇବା ଭିତରେ ମଟରଟା ଯେଉଁ ମୁଁ ଚିପି ଦେଲାକୁ ଡେଇଁକି ପାରେଇଗଲା। ମୁଁ କହିଲି ମୋ ଠାରୁ କ'ଣ ସିଏ ବେଶୀ ବଳବାନ, ଡେଇଁକି ପାରେଇଯିବ? ମୁଁ ସେନାକି ଡେଇଁକି ଫାଷ୍ଟ ପାରେଇବେନି। ତା କୋଡ଼ବାଲା ପଚାରିଲେ ତୁ ବି କାହିଁକି ଡେଇଁଲୁ? କହିଲା ସିଏ ଡେଇଁଲା ଯେମିତି ମୁଁ ପରା ଡେଇଁଲି। ତାକୁ କାହିଁ ପଚାରିଲେ? କହିଲା ମୋ କୋଡ଼ବାଲା ଡେଇଁଲା, ମୁଁ ଛାଡ଼ିବି ନା, ମୁଁ ପରା ଡେଇଁନି। ଏଇନ ଡେଇଁ ଆମେ ସବୁ ଗଲୁ। ତାପରେ ରାମଚନ୍ଦ୍ର କହିଲେ ଯାହା ହେଲା ତ ହେଲା, ଆଉ ଥରେ ସମସ୍ତେ ବସ, ଖାଇବ, ଆନନ୍ଦରେ ଖାଇକି ଯେଝା ଜାଗାକୁ ଯିବ।